7 ଫେବ୍ରୁଆରୀ ଠାରୁ ଭାଲେଣ୍ଟାଇନ୍ସ ସପ୍ତାହ ଆରମ୍ଭ ହୋଇଛି। ଭାଲେଣ୍ଟାଇନ୍ସ ସପ୍ତାହର ପ୍ରତ୍ୟେକ ଦିନ ପ୍ରେମୀ ଯୁଗଳମାନଙ୍କ ପାଇଁ ବହୁତ ସ୍ୱତନ୍ତ୍ର। 7 ଫେବ୍ରୁଆରୀରେ ରୋଜ୍ ଡେ ସହିତ ଭାଲେଣ୍ଟାଇନ୍ସ ସପ୍ତାହ ଆରମ୍ଭ ହୋଇଛି। ଏବେ 14 ଫେବ୍ରୁଆରୀ ପର୍ଯ୍ୟନ୍ତ ପ୍ରତିଦିନ କିଛି ନା କିଛି ଡେ ପାଳନ କରାଯିବ। ଆଉ ଏହି ଭାଲେଣ୍ଟାଇନ୍ରେ ପ୍ରେମିକମାନେ ସେମାନଙ୍କ ପ୍ରେମକୁ ଭିନ୍ନ ଭିନ୍ନ ଉପାୟରେ ପ୍ରକାଶ କରିଥାନ୍ତି। କିନ୍ତୁ ପ୍ରେମ ପ୍ରକାଶ କରିବାର ସବୁଠାରୁ ମଧୁର ଏବଂ ପୁରୁଣା ଉପାୟ ହେଉଛି ଏକ ପ୍ରେମପତ୍ର। ପ୍ରକୃତରେ ଆଜିର ପିଢ଼ିରେ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ପରସ୍ପରକୁ ପ୍ରେମପତ୍ର ଲେଖନ୍ତି। କିନ୍ତୁ ଯେଉଁମାନେ ଲେଖନ୍ତି ସେମାନେ ଜାଣନ୍ତି ଯେ ଏହା ସେମାନଙ୍କୁ କେତେ ଭିନ୍ନ ଏବଂ ସ୍ୱତନ୍ତ୍ର ଅନୁଭବ କରାଏ। ହ୍ୱାଟ୍ସଆପ୍, ଫେସବୁକ୍, ସୋସିଆଲ ମିଡ଼ିଆ ଯୁଗରେ ମଧ୍ୟ ପ୍ରେମପତ୍ର ଗୁଡ଼ିକ ଏବେ ବି ପ୍ରାସଙ୍ଗିକ। ତେବେ ଆପଣ ଜାଣିଛନ୍ତି କି ଦୁନିଆରେ ପ୍ରଥମ ପ୍ରେମପତ୍ର କିଏ ଲେଖିଥିଲେ? ଯଦି ଜାଣିନାହାନ୍ତି ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପ୍ରଥମ ପ୍ରେମପତ୍ର ହଜାର ହଜାର ବର୍ଷ ପୂର୍ବେ ଲେଖା ହୋଇଥିଲା। ଯଦି ଆମେ ପ୍ରଥମ ପ୍ରେମପତ୍ର ବିଷୟରେ କଥା ହେବା ତେବେ ଏହା ଭାରତୀୟ ପୁରାଣରେ ଉଲ୍ଲେଖ ଅଛି। ଏହି ପ୍ରେମପତ୍ର ପ୍ରାୟ 2000 ବର୍ଷ ପୂର୍ବେ ଲେଖାଯାଇଥିଲା, ଯାହାକୁ ରାଜକୁମାରୀ ରୁକ୍ମିଣୀ ଭଗବାନ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ, ଯାହାଙ୍କ ସହିତ ସେ ପରେ ବିବାହ କରିଥିଲେ। ଏହା ମହର୍ଷି ବେଦବ୍ୟାସଙ୍କ ଦ୍ୱାରା ଲିଖିତ ଶ୍ରୀମଦ୍ ଭଗବତ ଅଧ୍ୟାୟ 52ର ସ୍କନ୍ଦ 10ରେ 7ଟି ସୁନ୍ଦର ଶ୍ଲୋକ ସହିତ ମିଳିଥାଏ। ଏହି ପ୍ରେମପତ୍ର ରୁକ୍ମିଣୀ ତାଙ୍କ ବନ୍ଧୁ ସୁନନ୍ଦାଙ୍କ ମାଧ୍ୟମରେ ପଠାଇଥିଲେ।